ଓଡ଼ିଆ ପୁଅ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଗାନ୍ଧୀ ଜୟନ୍ତୀ ଉପଲକ୍ଷେ ଗୋଟିଏ ସୁନ୍ଦର ଭାଷଣ ନେଇ ଆସିଛି। ଯଦି ଆପଣ ଏହି ଭାଷଣଟି ନିଜର ସ୍କୁଲ କିମ୍ବା କଲେଜରେ ପଢ଼ନ୍ତି, ତେବେ ଏହା ନିଶ୍ଚିତ ହୃଦୟସ୍ପର୍ଶୀ ହେବ। ଗାନ୍ଧୀ ଜୟନ୍ତୀ ପାଇଁ ଭାଷଣ। ସମ୍ମାନନୀୟ ସଭାପତି ମହୋଦୟ, ପ୍ରିୟ ଗୁରୁଜୀ ଗୁରୁମା ବୃନ୍ଦ, ମଞ୍ଚାସୀନ ଅତିଥି, ଉପସ୍ଥିତ ଭଦ୍ରମଣ୍ଡଳୀ, ମୋର ପ୍ରିୟ ସହପାଠୀ ତଥା ମୋର ସାନ ବଡ଼ ଭାଇ ଓ ଭଉଣୀମାନେ, ଆଜିର ଏହି ଗାନ୍ଧୀ ଜୟନ୍ତୀ ଅବସରରେ ମୋତେ କିଛି କହିବାର ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି ଏବଂ ମୋର ଶ୍ରେଣୀ ଶିକ୍ଷକ ମୋତେ ଏହି ସୁଯୋଗ ଦେଇଥିବାରୁ ମୁଁ ତାଙ୍କୁ ଧନ୍ୟବାଦ ଜ୍ଞାପନ କରୁଛି। ଆଜି ହେଉଛି ଅକ୍ଟୋବର 2 ତାରିଖ, ଯାହାକୁ ପ୍ରତିବର୍ଷ ସାରା ଭାରତରେ ଗାନ୍ଧୀ ଜୟନ୍ତୀ ରୂପରେ ଅତି ସମ୍ମାନର ସହ ପାଳନ କରାଯାଏ। ଆଜି ହେଉଛି ଗାନ୍ଧିଜୀଙ୍କର 150ତମ ଜନ୍ମ ଦିବସ। ସ୍ୱଚ୍ଛତା ପ୍ରେମୀ ଗାନ୍ଧିଜୀଙ୍କର ସମ୍ମାନାର୍ଥେ ଏହି ଦିନକୁ ସାରା ଭାରତରେ ସ୍ୱଚ୍ଛତା ଦିବସ ରୂପରେ ମଧ୍ୟ ପାଳନ କରାଯାଏ। ତେବେ ଯାହାଙ୍କ ଉଦ୍ଦେଶ୍ୟରେ ଏହି ପବିତ୍ର ଆୟୋଜନ, ପ୍ରଥମେ ତାଙ୍କ ସମ୍ପର୍କରେ ସମ୍ୟକ ଅବତାରଣା ଦେବି। ଜାତିର ଜନକ ମହାତ୍ମା ଗାନ୍ଧୀ ଅକ୍ଟୋବର 2 ତାରିଖ ଦିନ ଗୁଜରାଟର ପୋରବନ୍ଦର ନାମକ ସ୍ଥାନରେ ଜନ୍ମଗ୍ରହଣ କରିଥିଲେ। ତାଙ୍କର ପ୍ରକୃତ ନାମ ମୋହନ ଦାସ କରମଚାନ୍ଦ ଗାନ୍ଧୀ ଥିଲା। ତାଙ୍କ ପିତାଙ୍କର ନାମ କରମଚାନ୍ଦ ଗାନ୍ଧୀ ଓ ମାତାଙ୍କର ନାମ ପୁତୁଳିବାଇ ଥିଲା। ଗାନ୍ଧିଜୀ ମାତ୍ର 13 ବର୍ଷ ବୟସରେ କସ୍ତୁରୀବାଈଙ୍କୁ ବିବାହ କରିଥିଲେ। ସେ ଇଂଲଣ୍ଡରୁ ଆଇନ ପାସ୍ କରିଥିଲେ। ଗାନ୍ଧିଜୀ ଓକିଲାତି ବ୍ୟବସାୟ କରିବା ପାଇଁ ଦକ୍ଷିଣ ଆଫ୍ରିକା ଯାଇଥିଲେ। ମାତ୍ର ଗୋର ସରକାରଙ୍କର କଳା ଲୋକଙ୍କ ସହିତ ଖରାପ ବ୍ୟବହାର ତାଙ୍କୁ ଅତିଷ୍ଠ କରିଥିଲା ଓ ସ୍ୱଦେଶକୁ ସେ ପ୍ରତ୍ୟାବର୍ତ୍ତନ କରିଥିଲେ। ସେତେବେଳେ ଭାରତ ପରାଧୀନ ଥିଲା। ଗୋରା ସରକାରଙ୍କ ଠାରୁ ନିଜ ମାତୃଭୂମିକୁ ଉଦ୍ଧାର କରିବା ପାଇଁ ସେ ସଂକଳ୍ପ କରିଥିଲେ। ଗାନ୍ଧିଜୀ ସର୍ବଦା ଅହିଂସା ମାର୍ଗରେ ଓ ଅନ୍ୟାୟ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରୁଥିଲେ। ତାଙ୍କର ମହାନ ନୀତି ଯୋଗୁଁ ଲୋକମାନେ ତାଙ୍କୁ ମହାତ୍ମା ଆଖ୍ୟା ଦେଇଥିଲେ। ତେଣୁ ମହାତ୍ମା ଗାନ୍ଧୀ ନାମରେ ସବୁଠାରେ ସେ ପରିଚିତ ହେଲେ। ଗାନ୍ଧିଜୀ ବିଭିନ୍ନ ପ୍ରକାର ଆନ୍ଦୋଳନ କରି ବ୍ରିଟିଶ ସରକାରଙ୍କୁ ବ୍ୟତିବ୍ୟସ୍ତ କରିଦେଇଥିଲେ। ଗାନ୍ଧିଜୀ ସମସ୍ତଙ୍କୁ ସର୍ବଦା ଅହିଂସାର ମାର୍ଗଦର୍ଶନ କରେଇଥିଲେ। ତାଙ୍କର ଅହିଂସା ନୀତି ଫଳରେ ଶେଷରେ ସେ ଏ ଦେଶରୁ ଗୋରା ସରକାରଙ୍କୁ ବିତାଡ଼ିତ କରିବାରେ ସଫଳ ହୋଇଥିଲେ। ଶେଷରେ 1947 ମସିହା ଅଗଷ୍ଟ 15 ତାରିଖ ଦିନ ଏ ଦେଶ ସ୍ୱାଧୀନ ହୋଇଥିଲା। 1948 ମସିହା ଜାନୁଆରୀ 30 ତାରିଖ ଦିନ ଏକ ଆତତାୟୀର ଗୁଳିରେ ଗାନ୍ଧିଜୀଙ୍କର ମୃତ୍ୟୁ ହୋଇଥିଲା। କିନ୍ତୁ ତାଙ୍କ କର୍ମମୟ ଜୀବନରେ ଲୋକଙ୍କ ପାଇଁ ଏତେ ଭଲ କାର୍ଯ୍ୟ କରିଥିଲେ ଯେ ଲୋକମାନେ ଖୁସିରେ ତାଙ୍କୁ ବାପୁ ବୋଲି ସମ୍ବୋଧନ କରୁଥିଲେ। ଆଜି ହେଉଛି ସେହି ମହାନ ବ୍ୟକ୍ତିଙ୍କର ଜନ୍ମ ଦିବସ। ଆଜିର ଏହି ଦିବସରେ ଆମେ ଶପଥ ନେବା ଯେ ଗାନ୍ଧିଜୀଙ୍କର ଆଦର୍ଶ, ଚିନ୍ତାଧାରା ଓ ଦେଖିଥିବା ଅଖଣ୍ଡ ଭାରତର ସ୍ୱପ୍ନକୁ ପୂରଣ କରିବା ଏବଂ ସାରା ଭାରତକୁ ସ୍ୱଚ୍ଛ ଭାରତରେ ପରିଣତ କରିବା। ଏତିକି କହି ମୁଁ ମୋର ବକ୍ତବ୍ୟ ଶେଷ କରୁଛି। ଧନ୍ୟବାଦ। ଏହା ଥିଲା ଗାନ୍ଧୀ ଜୟନ୍ତୀ ଉପଲକ୍ଷେ ଗୋଟିଏ ସୁନ୍ଦର ଭାଷଣ। ଭିଡ଼ିଓଟି ଭଲ ଲାଗିଲେ ଏହାକୁ ଲାଇକ୍ କରିବେ, ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ ଆଉ ଏମିତି ମୂଲ୍ୟବାନ ଭିଡ଼ିଓ ଦେଖିବା ପାଇଁ ମୋର ଏହି ଚ୍ୟାନେଲ୍ ଓଡ଼ିଆ ପୁଅକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।